କରାଯାଇଥିବା କହିଛନ୍ତି ମେୟର ଓ କମିଶନର। ଦୀର୍ଘ ବର୍ଷ ପ୍ରତୀକ୍ଷାର ହେବ ଅନ୍ତ। ମାର୍ଚ୍ଚରୁ ଆରମ୍ଭ ହେବ ସିଡିଏ ପେଟନାଳ କାମ, ପୁନରୁଦ୍ଧାର ସହ ହେବ ସୌନ୍ଦର୍ଯ୍ୟକରଣ କାମ। ନାଳର ଉଭୟ ପଟରେ ରହିବ ପାର୍କ, ଏଥିସହ ଉଜ୍ଜଳ ଆଲୋକୀକରଣ ମଧ୍ୟ କରାଯିବ। ଏଥିପାଇଁ 36 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସିଡିଏ ସେକ୍ଟର 10ରୁ ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ଲମ୍ବିଥିବା ଏହି ନାଳର ପୁନରୁଦ୍ଧାର କାମ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ। ପୁତିଗନ୍ଧମୟ ପରିବେଶ ସହ ସିଡିଏ ବିଡ଼ାନାସୀ ଅଞ୍ଚଳର ବର୍ଜ୍ୟଜଳ ପେଟନାଳରେ ଛଡ଼ା ଦେଉଥିବାରୁ ମଶାମାଛିଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ସ୍ଥାନୀୟ ଲୋକେ। ବର୍ତ୍ତମାନ ପେଟନାଳ ପୁନରୁଦ୍ଧାର ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ 1.5 ବର୍ଷ ଭିତରେ ସମ୍ପୂର୍ଣ୍ଣ କାମ ସରିବ ବୋଲି କହିଛନ୍ତି ସିଏମ୍ସି ମେୟର। 36 କୋଟି ଟଙ୍କାରେ ଆମକୁ 5 ବର୍ଷ ଲାଗିଲାନି, ଫାଇନାଲ ଆପ୍ରୁଭାଲ ସରିଛି। ମାର୍ଚ୍ଚ 1 ତାରିଖରୁ କାମ ଆରମ୍ଭ ହେବ, ଏଇଟା 1ରୁ 1.5 ବର୍ଷ ଭିତରେ କାମ ସରିବ। ଏଇଟା ସାଇଟ୍ଟା ବି ସୌନ୍ଦର୍ଯ୍ୟକରଣ ହେଉଛି, ନୂଆ ରୂପରେଖରେ ଅଗ୍ରଗତି କରୁଛି, ପେଟନାଳ ଦେଖିଲା ଭଳିଆ ଜାଗା ହେବ। ରାଜ୍ୟ ସରକାରଙ୍କୁ ଆମେ ବହୁତ ଅନୁରୋଧ କରି ବହୁତ ଦିନ ଧରି ଏ ପ୍ରପୋଜାଲ ପେଣ୍ଡିଂ ଥିଲା, ତାକୁ ଫାଇନାଲ କରିକି ଟେଣ୍ଡର ଫେଣ୍ଡର କମ୍ପ୍ଲିଟ୍ କରିକି କାମ ଆରମ୍ଭ କରିବାକୁ ମାର୍ଚ୍ଚ 1 ଯାଉଛୁ। ସିଡିଏ ବିଡ଼ାନାସୀ ଅଞ୍ଚଳବାସୀଙ୍କ ପାଇଁ ପେଟନାଳ ଅନେକ ଗୁରୁତ୍ୱ ବହନ କରୁଥିବା ବେଳେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନେଇ ଦୀର୍ଘ ବର୍ଷ ଅତିକ୍ରମ କଲାଣି। ଏଥିପାଇଁ ଅନେକ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ପେଟନାଳର ପଙ୍କ ଭିତରେ ପଶି ପ୍ରତିବାଦ ବି କରିଥିଲେ ବିଧାୟକ ମୁକିମ, ଏପରିକି ହାଇକୋର୍ଟରେ ବି ଏନେଇ ମାମଲା ହୋଇଛି। ଏବେ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି କମିଶନର। ପ୍ରଥମ ପର୍ଯ୍ୟାୟରେ ୱାଡ୍କୋ ପକ୍ଷରୁ ପେଟନାଳକୁ ଛଡ଼ାଉଥିବା ନର୍ଦ୍ଦମା ପାଣି ଓ ବର୍ଜ୍ୟ ଜଳକୁ ବନ୍ଦ କରାଯାଇଛି। ଏହାକୁ ସିଧାସଳଖ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଛଡ଼ାଯିବ, ପରେ ଏଠାରୁ ପଙ୍କ ଉଦ୍ଧାର କରାଯାଇ ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏହାସହ ନାଳ ଉପରେ 4ରୁ 5ଟି ଛୋଟ ଛୋଟ ପୋଲ ନିର୍ମାଣ କରାଯିବ। ଶୀଘ୍ର କାମ ଆରମ୍ଭ ହୋଇ ସରିବ ବୋଲି ଆଶା ରଖିଛନ୍ତି ଲୋକେ। ଦୀର୍ଘ ବର୍ଷ ହେଲାଣି ଏଟାର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ନିଶ୍ଚୟ ଏଇଟା ହେଉଛି ଯେଉଁ ମଶା ମାଛି ଆଉ ଅଳିଆ ଦେଖିପାରୁଥିବେ, ଯେଉଁ ଅଳିଆ ହେଇକିରି ପଡ଼ିଛି, ଆଉ ବର୍ତ୍ତମାନ ତ ହେଲେ ଦେଖିବେ ଏତେ ମଶା ଯେ ଲୋକ ରହିବାର ବି ଇଏ ହୋଇପାରୁନି। ଏଠି ସିଡିଏ ସବୁ ଚାହିଁ ଅପରିଷ୍କାର ହେଇ ପଡ଼ିଛି ପେଟାନାଳ ଯୋଗୁଁରୁ। ଏଇଟା ନିଶ୍ଚୟ ଯେଉଁ ବଦଳ ଶୀଘ୍ର କାମ ହେବା ଦରକାର। ୱାଡ୍କୋ ତରଫରୁ ସେମାନେ ଯେତିକି ଆମର ସୁବରେଜ ଲାଇନ୍ ଆସୁଥିଲା ପେଟାନାଳ ଭିତରେ ସେ ସବୁ କ୍ଲୋଜ୍ କରିଦେଇଛନ୍ତି ଅଲରେଡ଼ି। ଆଣ୍ଡ ଯେତିକି ଆପଣଙ୍କର ଲାଇନିଂ ହେଲା ବେଳେ ପେଟାନାଳ ଉପରେ ଯେଉଁ 4-5ଟା ଯେଉଁ ବ୍ରିଜେସ୍ ଅଛି ସେ ସବୁ ବି ଆମକୁ ନୂଆ କରିବାକୁ ପଡ଼ିବ। ସୋ 3 ଆସ୍ପେକ୍ଟସ୍ ରହିବ, ବ୍ରିଜେସ୍, ଆକ୍ଚୁଆଲ ନାଳର ବ୍ୟାଙ୍କିଙ୍ଗର କାମ, ଆଣ୍ଡ ଆମ ସିଏମ୍ସି ତରଫରୁ ଯେଉଁ ବ୍ୟୁଟିଫିକେସନ୍। ମାନେ ବ୍ରିଜେସ୍ ଟିକେ ଟାଇମ୍ ଲାଗିପାରେ, ବିକଜ୍ କାମ ହେଲା ପରେ ହିଁ ଆମେ ବ୍ରିଜ୍ କରିବୁ, ବାକି 2ଟା କାମ ଆମେ ଏଇ ମାସରେ ଷ୍ଟାର୍ଟ କରିଦେବୁ। ଅନେକ ବାଦ ପ୍ରତିବାଦ ପରେ ପେଟାନାଳର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏବେ ଅପେକ୍ଷା କେବେ ସରିବ କାର୍ଯ୍ୟ, ଆଉ କେବେ ଦୂର ହେବ ସିଡିଏବାସୀଙ୍କ ଦୁଃଖ। କଟକରୁ ଦିବେନ୍ଦୁ ମିଶ୍ର, News18 ଓଡ଼ିଆ।